କେବେ କେବେ ମଣିଷ ଭଲ ପାଇବାକୁ ଚିହ୍ନି ପାରେ, କିନ୍ତୁ ତାର ମୂଲ୍ୟ ଦେବାକୁ ବହୁତ ଡେରି କରିଦିଏ। କଲେଜ ଜୀବନ ମଣିଷ ଜୀବନର ସବୁଠୁ ସୁନ୍ଦର ସମୟ। ସେହି ସମୟରେ ହସ, କାନ୍ଦ, ସ୍ୱପ୍ନ ଓ ଭଲ ପାଇବା ସବୁ ମିଶି ଜୀବନକୁ ଏକ ନୂଆ ଦିଗ ଦେଇଥାଏ। ସେହିପରି ଗୋଟେ କଲେଜରେ ପଢ଼ୁଥିଲା ଅରୁଣ। ଅରୁଣର ବାପା ଥିଲେ ଭୀମସେନ ରାୟ, ରାୟ ଇଣ୍ଡଷ୍ଟ୍ରିଜର ଅନର। ଅରୁଣ ପରିବାରର ଏକମାତ୍ର ପୁତ୍ର, ବାପା ମାଆଙ୍କର ଏକମାତ୍ର ଆଶା, ସ୍ୱପ୍ନ ଓ ଗର୍ବ। ସେଇ କଲେଜରେ ଥିଲା ନୀଳିମା। ନୀଳିମା ଗୋଟେ ଅନାଥ ଝିଅ। ଛୋଟବେଳୁ ମା ବାପାକୁ ହରାଇ ଅନାଥ ଆଶ୍ରମରେ ରହୁଥିଲା। ଟ୍ୟୁସନ୍ କରି ନିଜ ଦମରେ ପଢ଼ି ଆସିଥିଲା। ନୀଳିମାର ଆଖିରେ ଥିଲା ସ୍ୱପ୍ନ, ମୁହଁରେ ଥିଲା ସରଳତା ଓ ହୃଦୟରେ ଗଭୀର ଭଲ ପାଇବା। ନୀଳିମାର ସରଳ ସ୍ୱଚ୍ଛ ସ୍ୱଭାବ ଅରୁଣ ହୃଦୟରେ ଗଭୀର ରେଖାପାତ କରିଥିଲା। ଅରୁଣ ତାର ଭଲ ପାଇବାକୁ ହୃଦୟରେ ଚାପି ରଖିଥିଲା। ସେ ନୀଳିମାକୁ ପ୍ରଥମ ଥରରେ ପ୍ରପୋଜ କରିବାକୁ ଚାହୁଁନଥିଲା, କାରଣ ରିଜେକ୍ସନର ଭୟ ତା ମନରେ ଘର କରିଥିଲା। ତେଣୁ ସେ ନୀଳିମା ସହିତ ବନ୍ଧୁତା କରିବାର ଅପେକ୍ଷାରେ ରହିଥିଲା। ଦିନେ ନୀଳିମା କଲେଜରେ ଆବସେଣ୍ଟ ଥିଲା। ସେ ପ୍ରାଇଭେଟ୍ ଟ୍ୟୁସନ୍ ବି ହେଉନଥିଲା, ତେଣୁ କଲେଜ ନୋଟ୍ ହିଁ ତାର ଏକମାତ୍ର ଭରସା। ଆବସେଣ୍ଟ ଥିବାରୁ ସେଦିନ କ୍ଲାସ୍ ନୋଟ୍ ତା ପାଖରେ ନଥିଲା। କ୍ଲାସ୍ରେ ନୀଳିମାକୁ ଗମ୍ଭୀର ଦେଖି ଅରୁଣ ବୁଝିଗଲା, ଗତକାଲି ଆବସେଣ୍ଟ ଯୋଗୁଁ ନୀଳିମା ଆଜିର କ୍ଲାସ୍ କିଛି ବୁଝିପାରୁନି। ଏହି ସୁଯୋଗଟିକୁ ଅରୁଣ କାମରେ ଲଗାଇଲା। ଅରୁଣ ନୀଳିମା ପାଖକୁ ଯାଇ କହିଲା, ନୀଳିମା, ତମେ କାଲି ଆବସେଣ୍ଟ ଥିଲ, ଏଇ ନିଅ କାଲିର ସବୁ ନୋଟ୍, ତମେ ଆଜି ନେଇଯାଅ, ମୋତେ କାଲି ରିଟର୍ଣ୍ଣ କରିଦେବ। ନୀଳିମା ନୋଟ୍କୁ ଦେଖିଲା। ନୋଟ୍ ଉପରେ ନାଁ ଲେଖା ଥିଲା ଅରୁଣ ରାୟ। ନୀଳିମା ଅଳ୍ପ ହସି କହିଲା, ଥ୍ୟାଙ୍କ ୟୁ ଅରୁଣ। ତମେ କେମିତି ଜାଣିଲ ଯେ ମୋତେ କାଲିର ନୋଟ୍ ଦରକାର ବୋଲି? ସବୁବେଳେ ହସୁଥିବା ମୁହଁଟା ଆଜି ବହୁତ ଗମ୍ଭୀର ଦେଖାଯାଉଥିଲା। ତମେ ମୋ ମୁହଁ ଦେଖି ବୁଝିଗଲ ମୋର କ'ଣ ପ୍ରୋବ୍ଲେମ୍? ଭେରି ଇମ୍ପ୍ରେସିଭ୍। ଥ୍ୟାଙ୍କ ୟୁ ୱାନ୍ସ ଏଗେନ୍। ମୁଁ କାଲି ତମର ନୋଟ୍ ଫେରାଇ ଦେବି। ଏତିକି କହି ନୀଳିମା ମୃଦୁ ହସି ଚାଲିଗଲା। ଅରୁଣ ସେମିତି ଛିଡ଼ା ହୋଇ ନୀଳିମାର ଯିବା ବାଟକୁ ଅନେଇଥିଲା। ଯେତେବେଳେ ଯାଏ ନୀଳିମା ଅଦୃଶ୍ୟ ହୋଇନଥିଲା। ଅରୁଣ ନୀଳିମାର ଛୋଟ ଛୋଟ କଥାକୁ ବହୁତ କେୟାର କରୁଥିଲା। ନୀଳିମା ଧୀରେ ଧୀରେ ଅନୁଭବ କରୁଥିଲା ଅରୁଣ ତା ପାଇଁ ଗୋଟିଏ ବରଦାନ। ପଢ଼ାପଢ଼ି ଭିତରେ ଦୁହିଁଙ୍କ ମଧ୍ୟରେ ମିତ୍ରତା ବହୁତ ନିବିଡ଼ ହୋଇଗଲା। ଆଉ ସେଇ ମିତ୍ରତା ଧୀରେ ଧୀରେ ଭଲ ପାଇବାର ରୂପ ନେଲା। ଅରୁଣ ନୀଳିମାକୁ ସରଳ, ସ୍ୱଚ୍ଛ ଓ ସତ୍ୟ ଭାବରେ ଭଲ ପାଇବାକୁ ଲାଗିଲା। ଦିନେ ଅରୁଣ କଥା ଛଳରେ ନୀଳିମାକୁ କହିଲା, ନୀଳିମା, ମୁଁ ତୁମକୁ ଗୋଟେ କଥା କହିବାକୁ ଚାହୁଁଛି। କ'ଣ କହିବ କୁହ? ତମେ ଯଦି କିଛି ମାଇଣ୍ଡ ନ କରିବ ତାହେଲେ କହିବି, ନହେଲେ ମୋର ସାହସ ହେଉନି। ତମେ ଏମିତି କ'ଣ କହିବ ଯେ ମୁଁ ମାଇଣ୍ଡ କରିବି? ଠିକ୍ ଅଛି ବାବା, ମୁଁ ଜମାରୁ ମାଇଣ୍ଡ କରିବିନି। ଏବେ କୁହ। ମୁଁ ତୁମକୁ ଭଲ ପାଏ ନୀଳିମା, ବହୁତ ଭଲ ପାଏ। ମୁଁ ଜାଣିଥିଲି ଅରୁଣ, କିନ୍ତୁ ମୋତେ ଡର ଲାଗୁଥିଲା। ଡର କ'ଣ ପାଇଁ? ମୁଁ ଅନାଥ ଅରୁଣ, ଆଉ ତୁମେ ଧନୀ ଘରର ପୁଅ। ଭଲ ପାଠ ବି ପଢ଼ୁଛ। ମୋ ପାଇଁ ତୁମକୁ ଭଲ ପାଇବା, ତମ ସହିତ ଜୀବନ ବିତାଇବା ଗୋଟେ ଦିବା ସ୍ୱପ୍ନ। ତମ ବାପା ମା କେବେ ବି ରାଜି ହେବେନି। ସ୍ୱପ୍ନ ଭାଙ୍ଗି ଯାଇ କଷ୍ଟ ପାଇବାଠୁ ସ୍ୱପ୍ନ ନ ଦେଖିବା ଭଲ। ନୀଳିମା, ମୋ ପାଇଁ ତମେ ହିଁ ସବୁ। ମୋର ଜୀବନସାଥୀ ବାଛିବାର ଅଧିକାର ଅଛି, ଆଉ ମୁଁ ତୁମକୁ ବାଛି ସାରିଛି। ମୋର କେବଳ ତୁମର ସମ୍ମତି ଦରକାର। ତୁମକୁ ଜୀବନ ସାଥୀ ରୂପେ ପାଇବା ମୋର ବି ସ୍ୱପ୍ନ। ତୁମ ଛଡ଼ା ମୋର କେହି ନାହାନ୍ତି। ମୋ ହାତ କେବେ ବି ଛାଡ଼ିବନି ଅରୁଣ। ମୁଁ ତୁମକୁ କଥା ଦେଉଛି ନୀଳିମା, ମୁଁ ଯେତେ ଦିନ ବଞ୍ଚିବି ତମ ହାତ ଧରିଥିବି। ନୀଳିମା ଓ ଅରୁଣ ଉଭୟଙ୍କ ଆଖିରୁ ପ୍ରତିଶ୍ରୁତିର ଲୁହ ବୋହି ଚାଲିଥିଲା। ଅରୁଣ ଓ ନୀଳିମା ଗୋଟିଏ କଥା ମନରେ ରଖିଥିଲେ, କଲେଜ ପଢ଼ା ସରିଲେ ଅରୁଣ ତାର ମା ବାପାଙ୍କୁ ନୀଳିମା ବିଷୟରେ କହିବ। ଯଦି ସେମାନେ ରାଜି ନ ହୁଅନ୍ତି ତାହେଲେ ଘର ଛାଡ଼ିଦେବେ, ଆଉ ସେତେବେଳେ ଜବ୍ ନିଶ୍ଚୟ ଦରକାର। ଏଇ କଥା ଭାବି ସେମାନେ ଖୁବ୍ ମନ ଦେଇ ପାଠ ପଢ଼ିଲେ। କଲେଜ ସରିଲା। ନୀଳିମା ବହୁତ ଭଲ ନମ୍ବର ରଖି ପାସ୍ କରିଥିଲା, ଆଉ ଅରୁଣ ୟୁନିଭର୍ସିଟି ଟପ୍ପର ହୋଇଥିଲା। ଏବେ ଅରୁଣ ନିଜ ଘରେ ସବୁ କଥା କହିଲା, କିନ୍ତୁ ତାର ବାପା ମା ଏ ସମ୍ପର୍କକୁ ମାନିଲେ ନାହିଁ। ଅନାଥ ଝିଅ ରାଇ ଘରର ବୋହୂ ହେବ, ଏହା ସମ୍ଭବ ନୁହେଁ ଅରୁଣ। ତୁ ବୁଝିପାରୁନୁ, ସେ ଝିଅ ତତେ ନୁହଁ, ଆମର ଷ୍ଟାଟସକୁ ଭଲ ପାଉଛି। ଏକଥା ଅରୁଣର ମା ଶାନ୍ତି ଦେବୀ କହିଥିଲେ। ବହୁତ ଝଗଡ଼ା, କାନ୍ଦ, ମନାନ୍ତର ହେଲା, କିନ୍ତୁ ଅରୁଣର ଜିଦ୍ ଆଗରେ ଶେଷରେ ସେମାନେ ହାରିଗଲେ। ଅରୁଣ ଓ ନୀଳିମାଙ୍କର ବାହାଘର ହେଲା, ଧୁମଧାମରେ ହେଲା, କିନ୍ତୁ ବାପା ମାଙ୍କର ମନ ଜମାରୁ ମାନୁନଥିଲା। ବାହାଘର ପରେ କିଛି ଦିନ ମଧ୍ୟରେ ଅରୁଣ ଉଚ୍ଚଶିକ୍ଷା ପାଇଁ ଦିଲ୍ଲୀ ଚାଲିଗଲା, ଆଉ ନୀଳିମା ରହିଗଲା ଶାଶୁ ଶ୍ୱଶୁରଙ୍କ ପାଖରେ, ଏକା କିନ୍ତୁ ଧୈର୍ଯ୍ୟର ସହିତ। ସେ ଘରକୁ ଆପଣାର କରିନେଲା। ସକାଳୁ ରାତି ପର୍ଯ୍ୟନ୍ତ ଘର କାମ, ଶାଶୁ ଶ୍ୱଶୁରଙ୍କ ସେବା ସମ୍ମାନ ସବୁ ଦେଇ ଚାଲିଲା। ଧୀରେ ଧୀରେ ଶାଶୁ ଶ୍ୱଶୁରଙ୍କ ମନ ତରଳିବାକୁ ଲାଗିଲା। ସେମାନେ ମାନିନେଲେ ନୀଳିମା ଭଲ ବୋହୂ। କିଛି ବର୍ଷ ଏମିତି ଶାନ୍ତିରେ କଟିଗଲା। ଏହି ମଧ୍ୟରେ ବାହାରେ ଥିବା ଅରୁଣର ଜୀବନ ଅନ୍ୟ ଦିଗକୁ ଘୂରିଗଲା। ସେ ଘର ଛଡ଼ା
ବଡ଼ ସହରର ପରିବେଶକୁ ବହୁତ ଏନ୍ଜୟ କରିବାକୁ ଲାଗିଲା। କୋର୍ସ କମ୍ପ୍ଲିଟ୍ ହେବା ପରେ ମଧ୍ୟ ସେ ଏକ୍ସପିରିଏନ୍ସ ଗେନ୍ କରିବା ବାହାନାରେ ଘରକୁ ନ ଫେରି ସେଠି ଚାକିରି କରିଲା। ଦିନରେ କର୍ପୋରେଟ୍ ଜବ୍ ଆଉ ରାତିରେ କର୍ପୋରେଟ୍ ପାର୍ଟି। ତା ଲାଇଫ୍ରେ ଗୋଟେ ଫ୍ୟାମିଲି ଅଛି ବୋଲି ସେ ଭୁଲିବାକୁ ଲାଗିଲା। ଅଫିସରେ ତା ନିଜ ସହରର ଗୋଟେ ଝିଅ କାମ କରୁଥିଲା, ତାର ନାମ ବର୍ଷା। ଦୁଇ ଜଣ ଗୋଟେ ସହରର ହୋଇଥିବାରୁ ବର୍ଷା ସହିତ ତାର ଘନିଷ୍ଠତା ମଧ୍ୟ ବଢ଼ିଲା। ବର୍ଷା ଡିଭୋର୍ସି ଥିଲା, କିନ୍ତୁ ଖୁବ୍ ଚାର୍ମିଂ ଆଉ ଆଟ୍ରାକ୍ଟିଭ। ବର୍ଷା ପ୍ରଥମରୁ ବଡ଼ ସହରରେ ରହି ଆସିଛି, ତେଣୁ ସେ ସ୍ୱାଧୀନ, ଆଧୁନିକା ଓ ଖୋଲା ମନର। ଅରୁଣର ବର୍ଷା ପ୍ରତି ଦୁର୍ବଳତା ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଅରୁଣ ଭାବିବାକୁ ଲାଗିଲା, ମୁଁ ନୀଳିମାକୁ ଭଲ ପାଇବା ହେଇନଥିଲି, ମୁଁ ଗୋଟେ ଇମୋସନରେ ଭାସି ଯାଇଥିଲି। ମୁଁ ତ କିଛି ଭୁଲ କରୁନି। ନୀଳିମା ଭଳିଆ ଗୋଟେ ଅନାଥ ଝିଅକୁ ମୁଁ ରାୟ ଫ୍ୟାମିଲି ବୋହୂର ପରିଚୟ ଦେଇଛି। ନୀଳିମାକୁ ଆଉ କ'ଣ ଦରକାର ଯେ? କିନ୍ତୁ ଏବେ ମୋ ଲାଇଫ୍ ମୁଁ ବଞ୍ଚିବି। ବର୍ଷା ହିଁ ପ୍ରକୃତରେ ମୋ ଲାଇଫ୍ ପାର୍ଟନର ହେବା ପାଇଁ ଯୋଗ୍ୟ। ଧୀରେ ଧୀରେ ଅରୁଣ ଯେତିକି ବର୍ଷାର ନିକଟତର ହେଉଥିଲା ସେତିକି ନୀଳିମାଠୁ ଦୂରେଇ ଯାଉଥିଲା। ନୀଳିମାକୁ ଫୋନ୍ କରିବା କମ୍ ହେଇଗଲା, ଘରକୁ ଆସିବା ବନ୍ଦ ହେଇଗଲା। ନୀଳିମା ପଚାରିଲେ ତାର ଗୋଟିଏ ଉତ୍ତର, ଅଫିସ ମିଟିଂ, ବହୁତ ବିଜି। ସେପଟେ ଅରୁଣ ବର୍ଷାକୁ ନୀଳିମା ବିଷୟରେ କହିଛି ସତ, କିନ୍ତୁ ମିଛ କଥା କହିଛି। ସେ ବାପା ମାଙ୍କୁ ଖୁସି କରିବା ପାଇଁ ବାଧ୍ୟରେ ନୀଳିମାକୁ ବାହା ହୋଇଛି ବୋଲି ବର୍ଷାକୁ କହିଥିଲା। କିଛି ଦିନ ଏମିତି କଟିଗଲା। ଦିନେ ରାତିରେ ଡିନର କରୁ କରୁ ଭୀମସେନ ବାବୁ କହିଲେ, ଅରୁଣ ଆଜି ଫୋନ୍ କରି କହୁଥିଲା ଆମର ଗୋଟେ ବ୍ରାଞ୍ଚ ଦିଲ୍ଲୀରେ ଖୋଲିବ ବୋଲି। ସିଏ ସେଇଠି ରହି ବ୍ରାଞ୍ଚକୁ ମ୍ୟାନେଜ କରିବ। ତମେମାନେ କ'ଣ କହୁଛ? ଶାନ୍ତି ଦେବୀ ମୁଣ୍ଡ ହଲାଇ ସହମତି ଜଣାଇଲେ। ଭୀମସେନ ବାବୁ ନୀଳିମା ଆଡ଼କୁ ଅନାଇ କହିଲେ, ଲିଳିମା, ତମର ମତାମତ କ'ଣ? କମ୍ପାନୀ ବିଷୟରେ ମୁଁ ତ କିଛି ଜାଣିନି ବାପା। ମୁଁ କ'ଣ କହିବି ଯେ? ଆପଣ ଯାହା ଠିକ୍ ମନେ କରିବେ ତାହା କରନ୍ତୁ। ଆଚ୍ଛା ନୀଳିମା, ତମେ ମୋ ସହିତ ଅଫିସ ଯିବାକୁ ଚାହୁଁଛ କି? ଅଫିସ? ମୁଁ? କିନ୍ତୁ କାହିଁକି ଯେ ବାପା? ତୁମେ କେବଳ ମୋର ବୋହୂ ନୁହଁ, ତୁମେ ଏ ଘରର ଶକ୍ତି। ଅରୁଣ ତ ଏବେ ବାହାରେ ଅଛି, ତମେ ଖାଲି ସମୟଟାକୁ କାମରେ ଲଗାଅ। ମୁଁ ତ କିଛି କାମ ଜାଣିନି। ଅଫିସରେ କ'ଣ କରିବି ବାପା? ମୁଁ ସବୁ ବନ୍ଦୋବସ୍ତ କରିଦେଇଛି। ତମର କାଲି ମ୍ୟାନେଜମେଣ୍ଟ କୋର୍ସରେ ଆଡମିସନ୍ ଅଛି। ଫାର୍ଷ୍ଟ ହାଫ୍ରେ ଥିଓରି କ୍ଲାସ୍ କରିବ, ସେକେଣ୍ଡ ହାଫ୍ରେ ଅଫିସରେ ପ୍ରାକ୍ଟିକାଲ। ମୁଁ ବି ଦେଖେଇ ଦେବାକୁ ଚାହେଁ ତମେ ବି କାହାଠୁ କମ୍ ନୁହଁ। ଭୀମସେନ ବାବୁ ମୃଦୁ ହସିବାକୁ ଲାଗିଲେ, କିନ୍ତୁ ତାଙ୍କର କଥା ଶୁଣି ଶାଶୁ ବୋହୂ ଦୁଇ ଜଣ ପୁରାପୁରି ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ନୀଳିମା ଶ୍ୱଶୁରଙ୍କୁ ମନା କରିପାରିଲାନି, କାରଣ ତାର ବି ସ୍ୱପ୍ନ ଅଛି କିଛି ବନିବା ପାଇଁ। ସିଏ ବି ପଢ଼ିବାକୁ ଚାହୁଁଥିଲା। ସେପଟେ ଅରୁଣ ଓ ବର୍ଷା ମଧ୍ୟରେ ନିବିଡ଼ତା ବଢ଼ି ବଢ଼ି ଯାଉଛି। ଅରୁଣ ଗୋଟେ ଫ୍ଲାଟ୍ କିଣିବ ବୋଲି ବର୍ଷା ସାଥିରେ ଫ୍ଲାଟ୍ ଦେଖିବାକୁ ଯାଇଛି। ଫ୍ଲାଟ୍ ଦେଖୁ ଦେଖୁ ବର୍ଷା କହିଲା, ଅରୁଣ, ଏଇ ଫ୍ଲାଟ୍ଟା ଖୁବ୍ ଭଲ ହେଇଛି, କିନ୍ତୁ ଟିକେ ବଜେଟଟା ଅଧିକ ହେଇଯିବ ବୋଧେ। ବଜେଟ୍ ପାଇଁ ଟେନସନ୍ ନିଅନି, ତମେ ଖାଲି ଫ୍ଲାଟ୍ ସିଲେକ୍ଟ କର। ମୁଁ କାହିଁକି ବଜେଟ୍ ପାଇଁ ଚିନ୍ତା କରିବି ଯେ? ମୋତେ ଖାଲି କୁହ ତମେ ଏତେ ଟଙ୍କା କେମିତି ମ୍ୟାନେଜ କରିବ? ମୁଁ ତମକୁ ଗୋଟେ କଥା କହିନି ବର୍ଷା, ତୁମକୁ ସରପ୍ରାଇଜ ଦେବି ବୋଲି। ତମର କଲିଗ ଛଡ଼ା ମୋର ଆଉ ଗୋଟେ ପରିଚୟ ଅଛି। ଆଉ ଗୋଟେ ପରିଚୟ? ମାନେ? ଅରୁଣ ଟିକେ ଗର୍ବର ସହିତ କହିଲା, ତମେ ରାୟ ଫ୍ୟାମିଲିକୁ ଜାଣିଛ? ହଁ ବର୍ଷା, ମୁଁ ରାୟ ଫ୍ୟାମିଲିର ଏକମାତ୍ର ପୁଅ। ମୋ ପାଇଁ ଏମିତି ଫ୍ଲାଟ୍ କିଣିବା ଗୋଟେ ମାମୁଲି କଥା। ଆମ କମ୍ପାନୀର ଗୋଟେ ବ୍ରାଞ୍ଚ ଦିଲ୍ଲୀରେ ଖୋଲୁଛି, ଯେଉଁଟା ମୁଁ ମ୍ୟାନେଜ କରିବି। ଏକଥା ଶୁଣି ବର୍ଷା ଆଖିରେ ଗୋଟେ ଚମକ ଓ ଓଠରେ ମୃଦୁ ହସ ଖେଳିଗଲା। ସେ ନିଜର ଆବେଗକୁ ଚାପି ରଖି ନ ପାରି ହଠାତ୍ ଅରୁଣକୁ ପଚାରିଲା, ଅରୁଣ, ତମର ଟୋଟାଲ ପ୍ରପର୍ଟି କେତେ ହବ? 10-12 କୋଟି ତ ନିଶ୍ଚୟ ହବ। ବର୍ଷା, ତୁମେ ହଠାତ୍ ଏ ପ୍ରଶ୍ନ କ'ଣ ପାଇଁ କଲ? ବର୍ଷା ନିଜର ଭୁଲ ବୁଝିପାରି ସଙ୍ଗେ ସଙ୍ଗେ କଥା ବଦଳାଇ ଅଭିମାନ ଭରା ସ୍ୱରରେ କହିଲା, ବାହାରେ କମ୍ପାନୀ ତମର, ଫ୍ଲାଟ୍ ତମେ କିଣିବ, ମୋତେ କ'ଣ ପାଇଁ ପସନ୍ଦ କରିବା ପାଇଁ କହିଲ? ମୋର କ'ଣ ଲାଭ ଯେ? ତମର ଯଦି କିଛି ଆପତ୍ତି ନଥାଏ ବର୍ଷା, ତାହେଲେ ତମେ ଘର ଭଡ଼ା ଛାଡ଼ି ଫ୍ଲାଟ୍ରେ ମୋ ସହିତ ରହିପାରିବ। ଆଉ ତମେ ଯେଉଁ ପ୍ରପର୍ଟି କଥା କହୁନଥିଲ, 10-12 କୋଟି ନୁହଁ, 500 କୋଟିରୁ ଅଧିକ। ଅରୁଣର କଥା ଶୁଣି ବର୍ଷାର ମନପକ୍ଷୀଟା ଯେମିତି ଡେଣା ଛାଡ଼ି ମୁକ୍ତ ଆକାଶରେ ଉଡ଼ିବାକୁ ଲାଗିଲା। କିନ୍ତୁ ସେ ମନେର ଆବେଗକୁ ମନରେ ଚାପି ଟିକେ ଲାଜ ଲାଜ ସ୍ୱରରେ କହିଲା, ତାମାନେ ତମେ ଚାହୁଁଛ ଆମେ ରିଲେସନସିପ୍ରେ ରହିବା, କିନ୍ତୁ ତୁମର ତ ଏଯାଏ ଡିଭୋର୍ସ ହେଇନି। ସେ ବିଷୟରେ କିଛି ଭାବିଛ? ନା ବର୍ଷା, ରିଲେସନସିପ୍ ନୁହଁ, ମୁଁ ତୁମକୁ କାଲି କୋର୍ଟରେ ମ୍ୟାରେଜ୍ କରିବି। ପ୍ରଥମେ ଦିଲ୍ଲୀରେ କମ୍ପାନୀଟା ସେଟ୍ ହେବ, ତାପରେ ମୁଁ ଡାଇଭର୍ସ ଫାଇଲ୍ କରିବି, କିନ୍ତୁ ଆମର ମ୍ୟାରେଜଟା ସିକ୍ରେଟ୍ ରହିବ। ଓ ଲଭ୍ ୟୁ ଅରୁଣ, ମୁଁ ଏବେ ତୁମର ଘରଣୀ, କେହି ଆମକୁ ଅଲଗା କରିପାରିବେନି। ସେପଟେ ଅରୁଣ ଓ ବର୍ଷା କୋର୍ଟ ମ୍ୟାରେଜ କରି ନୂଆ ଫ୍ଲାଟ୍ରେ ରହିବା ଷ୍ଟାର୍ଟ କରିଲେ ଓ କମ୍ପାନୀର ବ୍ରାଞ୍ଚ ସେଟଅପ୍ କରିବାକୁ ଲାଗିଲେ। ଏପଟେ ଅରୁଣର ଅଜାଣତରେ ନୀଳିମା କ୍ଲାସ୍ ଓ ଅଫିସକୁ ନିଜର ଜୀବନ ମାନି ନେଇଛି। ଭୀମସେନ ବାବୁ ଓ ଶାନ୍ତି ଦେବୀ ବହୁତ ଖୁସି। ନୀଳିମା ଏବେ କମ୍ପାନୀ ଏକା ସମ୍ଭାଳିବା ସ୍ଥିତିରେ ପହଞ୍ଚିଗଲାଣି। ଏମିତି କିଛି ଦିନ କଟିଗଲା। ଶାନ୍ତି ଦେବୀ ବାରମ୍ବାର ଅରୁଣକୁ ଦେଖିବା ପାଇଁ ଜିଦ୍ ଧରିଲେ। ଅରୁଣ କିନ୍ତୁ କାମର ବ୍ୟସ୍ତତା ବାହାନାରେ
ଆସିବାକୁ ମନା କରିଦେଲା। ତେଣୁ ଭୀମସେନ ବାବୁ ଓକିଲ ଡାକି ପାୱାର ଅଫ୍ ଏଟର୍ଣ୍ଣି ନୀଳିମାକୁ ଦେଇ ସେମାନେ ଅରୁଣ ପାଖକୁ ଗଲେ। ବର୍ଷା କିଛି ଦିନ ପାଇଁ ଅରୁଣଠୁ ଅଲଗା ରହିଲା, କିନ୍ତୁ ଅଫିସ୍ ଷ୍ଟାଫ୍ ହିସାବରେ ଭୀମସେନ ବାବୁ ଓ ଶାନ୍ତି ଦେବୀଙ୍କର ବହୁତ ଯତ୍ନ ନେଲା। ଶାନ୍ତି ଦେବୀ ବହୁଥର କଥା ଛଳରେ ନୀଳିମାକୁ ଦିଲ୍ଲୀ ଆଣିବା ପାଇଁ ଅରୁଣକୁ କହିଲେ, କିନ୍ତୁ ଅରୁଣ କିଛି ନା କିଛି ବାହାନା କରି କଥା ବଦଳେଇ ଦେଉଥିଲା। ଭୀମସେନ ବାବୁ କିନ୍ତୁ ବୁଝିପାରୁଥିଲେ ଅରୁଣର ବାହାନାକୁ। ପରେ ସେମାନେ ଅରୁଣ ପାଖରୁ ଫେରି ଆସିଲେ। ଶାନ୍ତି ଦେବୀ ବହୁତ ଖୁସିରେ ଥିଲେ। ନୀଳିମା ଭୀମସେନ ବାବୁଙ୍କୁ ବହୁବାର ପାୱାର ଅଫ୍ ଏଟର୍ଣ୍ଣି କ୍ୟାନସେଲ କରିବା ପାଇଁ କହିଛି, କିନ୍ତୁ ଭୀମସେନ ବାବୁ ବାରଣ କରି କହିଲେ, ନୀଳିମା, ତମେ ମୋ ଠାରୁ ବହୁତ ଭଲ କମ୍ପାନୀକୁ ମ୍ୟାନେଜ୍ କରୁଛ। ମୋର ବୟସ ହେଉଛି, ତେଣୁ ତମେ ସେ ଦାୟିତ୍ୱ ତୁଲାଅ। ନୀଳିମା ଖୁସିରେ ଖୁସିରେ ଶାଶୁ ଶ୍ୱଶୁର ଓ କମ୍ପାନୀ ଦାୟିତ୍ୱ ତୁଲାଇବାରେ ଲାଗିଲା। 2-3 ଦିନ ପରେ ଶାନ୍ତି ଦେବୀ ହଠାତ୍ ଅସୁସ୍ଥ ହୋଇଗଲେ। ଆମ୍ବୁଲାନ୍ସ ଆସିଲା, କିନ୍ତୁ ସେ ହସ୍ପିଟାଲ ପହଞ୍ଚି ପାରିଲେନି। ତାଙ୍କର ମୃତ୍ୟୁ ହୋଇଗଲା। ନୀଳିମା କିଛି ବୁଝିପାରୁନଥିଲା। ଅରୁଣ 2 ଦିନ ଆସି ପୁଣି ଫେରିଗଲା। ଅରୁଣର ନୀଳିମା ସହିତ ବେଶୀ କଥାବାର୍ତ୍ତା ହୋଇପାରିନଥିଲା। ଶାନ୍ତି ଦେବୀ ଓ ପୁଅ ବୋହୂଙ୍କ ସମ୍ପର୍କ ଚିନ୍ତାରେ ଭୀମସେନ ବାବୁ ମଧ୍ୟ ଅସୁସ୍ଥ ହୋଇଗଲେ। ନୀଳିମା ତାଙ୍କୁ ମେଡ଼ିକାଲ ନେଇ ବହୁତ କିଛି ଟେଷ୍ଟ କରାଇଲା, କିନ୍ତୁ କିଛି ଫଳ ହେଲାଣି। ସେ ମଧ୍ୟ କିଛି ଦିନରେ ଚାଲିଗଲେ। ଅରୁଣ ଆସି ବାପାଙ୍କର ଶୁଦ୍ଧିକ୍ରିୟା କରିଲା। ଏବେ ପ୍ରପର୍ଟି ଟ୍ରାନ୍ସଫରର କଥା ଉଠିଲା। ଧନ୍ୟବାଦ ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଥିଲେ କାହାଣୀ ହୃଦୟର ତରଫରୁ ଗଳ୍ପ ଅଭିଶପ୍ତ ଜୀବନର ପ୍ରଥମ ଭାଗ। ଗଳ୍ପଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଜମାରୁ ଭୁଲିବେନି। ତାହେଲେ ଅପେକ୍ଷା କରନ୍ତୁ, ଆସୁଅଛି ଅଭିଶପ୍ତ ଜୀବନର ଅନ୍ତିମ ଭାଗ। ଆମର ଗଳ୍ପ ସବୁଦିନ ଶୁଣୁଥିବେ, କିଏ ଜାଣେ କେଉଁଦିନ ଗଳ୍ପଟି ଆପଣଙ୍କ ନିଜ ଜୀବନ ସହିତ ମିଶି ଯାଇପାରେ। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।